ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ଅଣ୍ଡା ତରକାରୀ। ପ୍ରଥମେ ଗ୍ୟାସ୍ରେ କରେଇ ବସାଇ କିଛି ତେଲ ପକାଇ ସେଥିରେ ପିଆଜ, ଟମାଟୋ, ରସୁଣ ଆଉ ତିନି ଚାରୋଟି କାଜୁ ପକାଇ ଭଲ କରି ଭାଜି ସାରିଲା ପରେ ପାଣି ଦେଇ ସିଝେଇବା ପାଇଁ ଛାଡ଼ିଦେବା। ଏହାପରେ ଅଣ୍ଡାର କେଶର ତିଆରି କରିବା ପାଇଁ ଛେନା, ସେଥିରେ କିଛି କର୍ଣ୍ଣଫ୍ଲୋର୍, ଲୁଣ ଆଉ କଲର୍ ପାଇଁ ହଳଦୀ ପକାଇ ହାତରେ ତେଲ ଲଗାଇ ଭଲ କରି ପାଲିସ୍ କରି ଚକଟି ଦେଲା ପରେ କେଶରର ସାଇଜ୍ ଦେଇ ବଲ୍ ତିଆରି କରିଦେବା। ଏହାପରେ ଅଣ୍ଡାର ଉପର ଖୋଳ ତିଆରି କରିବା ପାଇଁ ସିଝା ଆଳୁ ଚାରି ପାଞ୍ଚଟି ନେଇଯିବା। ସେଥିରେ କର୍ଣ୍ଣଫ୍ଲୋର୍, ଲୁଣ ପକାଇ ହାତରେ ତେଲ ଲଗାଇ ଭଲ କରି ପାଲିସ୍ କରି ଚକଟି ତାକୁ ଏଇଭଳି ସେପ୍ ଦେଇ ମଣ୍ଡା ପିଠା ଗଢ଼ିଲା ପରି ଭିତରେ କେଶର ଦେଇ ଚାରିପଟୁ ବନ୍ଦ କରିକିରି ତିଆରି କରିଦେବା ଭେଜ୍ ଅଣ୍ଡା। ଏହାପରେ ୟାକୁ ଛାଣିବା ପାଇଁ କରେଇରେ କିଛି ତେଲ ନେବା, ସେଥିରେ ଆସ୍ତେ ଆସ୍ତେ କରି ଅଣ୍ଡା ସବୁକୁ ପକାଇବା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବା। ଏହାପରେ ଆଉ ଗୋଟେ କରେଇରେ ତେଲ ନେଇ ସେଥିରେ କିଛି ଜିରା, ତେଜପତ୍ର, ଡାଲଚିନି ଆଉ କିଛି କଟା ପିଆଜ ପକାଇ ଲଙ୍କା ଗୁଣ୍ଡ, ହଳଦୀ ପକାଇ ଭାଜି ଦେଲା ପରେ ପୂର୍ବରୁ ଆମେ ସିଝେଇକି ରଖିଥିବା ଟମାଟୋ, ପିଆଜ, ରସୁଣ, କାଜୁକୁ ଭଲ ଭାବରେ ପେଷ୍ଟ କରି ଏଥିରେ ଦେଇଦେବା। ମସଲା ପକାଇଲା ପରେ ଏଥିରେ ଏହାକୁ ଭଲ ଭାବରେ ଆମେ ଭାଜିବା, ଯେମିତି ମସଲା ତେଲ ଛାଡ଼ିବ। ଏହାପରେ ଲୁଣ ଏଥିରେ ପକାଇ ଆଉ ଟିକେ ଭାଜି ସେଥିରେ ପାଣି ଦେଇଦେବା। ମସଲା ଫୁଟିଗଲେ ସେଥିରେ ଗୋଟେ ଗୋଟେ କରି ଅଣ୍ଡା ପକାଇଦେବା। ଲୋ ଫ୍ଲେମ୍ରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏହାପରେ ଧନିଆ ପତ୍ର ଦେଇ ବାଢ଼ିଦେବା ପରଟା, ରୁଟି କିମ୍ବା ଭାତ ସହିତ। ହେଇଗଲା ଆମର ଭେଜ୍ ଅଣ୍ଡା ତରକାରୀ। କେମିତି ହେଇଛି?